হে গুড ইভিনিং স্টুডেন্টস ওয়েলকম টু ওড়িয়া সিক্সন আমি মানে পড়ুলে সংখ্যা স্বাভাবিক সংখ্যা কু আর করেসারি যে আমি আগুন কেউটা জাঁলিলে সে বিষয় আলোচনা করে যে ঐতিহাসিক পৃষ্ঠভূমি কণ রয়েছে সংখ্যা কিপর সৃষ্টি হল স্বাভাবিক সংখ্যা কহলে আমার যে হিসাব কিতাব করুছি যে সংখ্যাগুলা ব্যবহার করুচু বিশেষ করে তাকে হিং তো কুহযায় দেখ হিসাব রক্ষাপি সে প্রথমে কিপর ব্যবস্থা সে বনাই ମନୁଷ୍ୟ ସେଇଟାକୁ ମଧ୍ୟ ଆମେ ଆଲୋଚନା କରିଥିଲି ଆଜି ଆମେ ଦେଖିବା ଯେ ସେ ସଂଖ୍ୟାର ସୃଷ୍ଟି କିପରି କଲା ତା'ର ସ୍ଥାନୀୟମାନ କିପରି ବାହାର କଲା ଆଉ ଜିରୋ ବା ଶୂନ୍ର ସେ ଆବିଷ୍କାର କିପରି କଲା ମୁଁ ଅବଶ୍ୟ ତୁମମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ ପିଲାମାନେ ଆଜି ଭଲ ଭାବରେ ଆଲୋଚନା କରିବ ଭିଡ଼ିଓଟିକୁ ତୁମେ ଶେଷ ପର୍ଯ୍ୟନ୍ତ ଦେଖିନେବ ଭିଡ଼ିଓ ଯଦି ପସନ୍ଦ ଲାଗେ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ ମଧ୍ୟ କରିପାରିବ ଭଲ ଲାଗିଲେ କରିବ ନହେଲେ ତୁମକୁ ମୁଁ ଜବରଦସ୍ତି କରୁନାହିଁ ଚାଲ ସଂଖ୍ୟା ସୃଷ୍ଟି କିପରି ହେଲା ଆମେ ଦେଖିବା କାନ୍ଥରେ ଗାର ଟାଣିବା ବା କାଠିବିଡ଼ା ରଖିବା ବା ଗୋଡ଼ି ଥୋଡ଼ି ରଖିବା ବ୍ୟବସ୍ଥା ଦ୍ୱାରା ପଶୁ ଓ ବସ୍ତୁମାନଙ୍କର ହିସାବରେ ରଖିବା ପାଇଁ ତାକୁ ଅଧିକ ଜିନିଷ ବା କାଠିବିଡ଼ା ଗୋଡ଼ି ଥୋଡ଼ି ରଖିବାକୁ ପଡ଼ୁଥାଏ ତ ସେହିଟାକୁ ପରିବର୍ତ୍ତନ କରିବା ପାଇଁ ସେ କ'ଣ କଲା ଯେ ଶେଷରେ ସେ ଏହି ଆବଶ୍ୟକ ପୂରଣ କରିବା ଲାଗି ସଂଖ୍ୟା ସୃଷ୍ଟି କଲା ସେ ସଂଖ୍ୟା ଗୁଡ଼ାକ କ'ଣ ରହିଥିଲା ଯେ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏହିପରି ଶବ୍ଦଗୁଡ଼ିକୁ ସେ କହିକି ବ୍ୟବହାର କଲା ବା ଗଣିଲା ଯେପରି ଗୋଟିଏ ମେଣ୍ଢା ହେଲେ ଗୋଟିଏ ଏକ ଦୁଇଟି ମେଣ୍ଢା ହେଲେ ଦୁଇ ତିନୋଟି ମେଣ୍ଢା ହେଲେ ତିନି ଏହିପରି ସେ ହିସାବ କରିବାରେ ଲାଗିଲା କିନ୍ତୁ ତାକୁ ସଂକେତ ଜଣାନଥିଲା ଯେ ସେ ଚାରିଟା ମେଣ୍ଢା ପାଇଁ କେଉଁ ସଙ୍କେତଟା ଲେଖିବ ପାଞ୍ଚଟା ମେଣ୍ଢା ପାଇଁ କେଉଁ ସଙ୍କେତଟା ଲେଖାଯିବ ତାକୁ ସେହା ଜଣାନଥିଲା তোকেত সেই জানা যিহেতু সেই কথা বাৰ্তা কলা বেলেগ বা বস্তুগুড়ি গণিবা বেলেগ দুইটি ছেইটি নাচটি কদলী ছু এইপৰি সবহৰে কয় কিন্তু সেইগুড লেখিব লাগি প্ৰত্যক্ষ সংখ্যা লাগি গোটেই স্বতন্ত্ৰ সংকেত সৃষ্টি কৰাৰ আৱশ্যকতা তাক পৰে যদি লেখিকিনা কাহ কি বা কহিব যি যদি দূৰৰে অঁ যি তাক সেই ମୁଁ ଏତିକିଟି କାଠି ପଠାଇ ଦେଇଛି କିମ୍ବା ଏତିକିଟା ଛେଳି ଘରେ ରଖିଥିଲି ବୋଲି ତାକୁ କହିବ ସେ କିପରି କହିବ ଏହି ଆବଶ୍ୟକତାକୁ ପୂରଣ କରିବା ଲାଗି ସେ କ'ଣ କଲା ସୃଷ୍ଟି କଲା ସଂକେତ ଯେତେ ଅଧିକ ବସ୍ତୁ ସେ ସେତେ ଅଧିକ ସଙ୍କେତ ସୃଷ୍ଟି କଲା ଯଦି ପଚିଶଟା ବି ବସ୍ତୁ ପଚିଶଟା ସଙ୍କେତ ସୃଷ୍ଟି କଲା ତ ପୃଥିବୀରେ କ'ଣ ହେଲା ପୃଷ୍ଠର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ସଂକେତ ଗୁଡ଼ାକ ସବୁ ସୃଷ୍ଟି କଲି ତାଙ୍କ ଅନୁସାରେ ସେମାନେ ଗୋଟେ ସୃଷ୍ଟି କରିଦେଲେ ମୋ ଅନୁସାରେ ମୁଁ ଭାବିଲି ମୁଁ ଗୋଟେ ସଙ୍କେତ ସୃଷ୍ଟି କରିଦେବି ଏହିପରି ସବୁ କାରବାର ଚାଲିଲା ଯାହାର ଯେମିତି ମନ ସେ ସେମିତି ସବୁ ସଙ୍କେତ ଗୁଡ଼ାକ ସୃଷ୍ଟି କରିବାରି ଲାଗିଲା ଇଏ ତ ଗଡ଼ବଡ଼ ହେଇଗଲା କାହା ସଙ୍କେତ କିଏ ଚିହ୍ନିବ ଯେକୌଣସି ଗୋଟିଏ ସଙ୍କେତ ହେଲେ ସିନା ଆମେମାନେ ଭଲ ଭାବରେ ହିସାବ କରିପାରିବା କିନ୍ତୁ ଅନେକ ଗୁଡ଼ିଏ ସଙ୍କେତ ଯେତେବେଳେ ଆସିଗଲା ଆମେମାନେ ସମସ୍ତେ କନଫ୍ୟୁଜ ତ କା ସଙ୍କେତ କରିବା କେମିତି କ'ଣ କରିବା ବୋଲି ସବୁ କନଫ୍ୟୁଜ ତ ସ୍ଥାନୀୟ ମାନବ ବ୍ୟବସ୍ଥା ତାପରେ ବାହାର କରାଗଲା ସ୍ଥାନୀୟ ମାନ ବ୍ୟବସ୍ଥା କିପରି ବାହାର କଲା କରାଗଲା ଦେଖ ପୂର୍ବତ ଯେତେବି ଆମେ ସମସ୍ୟା ଦେଖିଲେ ତାର ସମାଧାନ ଲାଗି ଭାରତୀୟ ପଣ୍ଡିତମାନେ କେତେ ଅଳ୍ପ କେତୋଟି ସଂକେତ ଗୁଡ଼ାକ ବାହାର କଲେ ଯେଉଁଟାକି ଏକ ଦୁଇ ତିନି ଚାରି ପାଞ୍ଚ ହିନ୍ଦୀରେ କହିବାକୁ ଗଲେ ଏକ ଦୋ ତିନି ଚାରି ପାଞ୍ଚ ଛେ ସାତ ଆଠ ନେ ଏ ଏହିପରି ଇଂରାଜୀରେ କହିଲେ ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ୍ ସିକ୍ସ ସେଭେନ୍ ଏଇଟ୍ ଏହିପରି ସବୁ ବାହାର କରାଗଲା କିନ୍ତୁ କେବଳ ଏହି ସଙ୍କେତ ଗୁଡ଼ିକୁ ବ୍ୟବହାର କରି ଆହୁରି ବଡ଼ ସଂଖ୍ୟାର ସଙ୍କେତ ସୃଷ୍ଟି କରିବା ଲାଗି ସେମାନେ କାଠି ଗଣିବା ବେଳେ ବିଡ଼ା ଯେପରି ବନ୍ଧାଯାଏ ସେ ବିଡ଼ାକୁ ଅନୁସରଣ କରିକିନା ସେମାନେ ଗଣିବା ବ୍ୟବସ୍ଥାଟାକୁ କଲେ କେମିତି କଲେ ଯେ ଗୋଟିଏ କାଠିକୁ এক বলে আমি লিখুলে দুইটি কাঠি দুই লেখুলে তিনোটি কাঠি তিন লিখুলে চারোটি কাঠি চার লেখুলে পাঁচটি কাঠি পাঁচ হয়ে যায় সরি দশটি গোটিয়ে বিড়া এক বিড়া তা বাঁধি দে দশটি কাঠি হল গোটিয়ে বিড়া বাঁধি দে তো গোটিয়ে বিড়া বলে কিন্তু এগারোটি কাঠি যদি তো গোটি বিড়া গোটি কাঠি কোড়িটি কাঠি হলে দুইটি বিড়া একুশটি কাঠি হলে ଦୁଇଟି ବିଡ଼ା ଗୋଟିଏ କାଠି ମୋତେ ଗୋଟିଏ କାଠିରେ ସରି ଗୋଟିଏ ବିଡ଼ାରେ ଦଶଟା କାଠି ଏଇଟା ଦଶଟା ଦଶ ଦଶ କୋଡ଼ିଏ ଆଉ ଗୋଟେ ହେଲେ ଏକୋଇଶ ତ ଏକୋଇଶଟା କାଠିକୁ ଦୁଇଟା ବିଡ଼ା ବାନ୍ଧାଯାଉଥିଲା ଆଉ ଗୋଟିଏ ବିଡ଼ା ସରି ଆଉ ଗୋଟେ କାଠିକୁ ଅଲଗା ରଖି ଦିଆଯାଉଥିଲା ଏହିପରି ଭାବରେ କରାଗଲା ତ ଦେଖ ଏହିପରି କରିବା ବି ସଂଖ୍ୟାଲିଖନ ପ୍ରଣାଳୀଟି କଳ୍ପନା କରାଗଲା ଯେପରି ଏଠାରେ ଦଶଟି କାଠିକୁ ଏକ ଲେଖାଗଲା দশটি কাঠি এক লেখা গলা কিন্তু গোটিকি ঘরে কিছু না এইটে গোটে সমস্যা সৃষ্টি হল তো দশটি কাঠি যেতে যেতবে গোটে বিড়ে বাঁধি দিয়ে যাচ্ছি সেতবে এক মতো এক বিড়া হলানা নাই এক বিড়া কিন্তু এটার লেখি দিয়ে গলা এক কিন্তু এ বাটে আখিপা কিছু নাগর আছে না অর্থ সে শুন্য বলে জানি না তো তাখবে কিপর আমি আগুক দেখা দেখ কম হোক ভিডিও যদি পসন্দ ভিডিওটিকে লাইক করে দিও দেখ গোটিয়ে বিড়া হলো গোটিয়ে বিড়া ধর এটা গোটিয়ে বিড়া গোটিয়ে কাঠি বড়ি তো কোণ করাগলা গোটিয়ে বিড়া লাগে এক লেখা গলা এই পটে আঠি বড়িযাই তা এক লেখা গল তো এটার কম হয়ে যার রা নাই রা গোটি বিড়া পি দুইটি কাঠি যদি বড় কম হব গোটিয়ে বিড়া গোটিকিয়া ঘরে লেখা গল দেখ এখানে কোণ করা যাইছি যে বিড়া ঘরের এক লেখা গলা গোটিকিয়া ঘর ঘরে দুই লেখা গলা যেটা কি আজিকা ডেটরে আমি কো কুচু একক দশক শতক হাজার কুছু তো দশক ঘরে কোন করা যাই বিড়া ঘর লেখা যাই বিড়া ঘর এক গোটিকিয়া ঘরে যেহেতু দুই বড়ি থাকুন কুড়িটি কাঠি যেতে বিড়ে বিযুচি তাকে পড়ি সমস্যা সৃষ্টি হাঁচি তাপাখে সে পুঁ খালি ঘরে লেখিব কো গোট কি ঘরে তো কিছু না কোড়িয়ে কাঠি হলে দুই বিড়া অলরেডি হয়ে গলায় তো দুই বিড়া লিখিদলা বিড়া ঘরের দুই লেখিদেলা কিন্তু গোটিকিয়া ঘরের কিছু না যেহেতু সে কিছু না যদি গোটি দুইটি বিড়া হল দুইটি বিড়া ধর নি দুইটি বিড়া দুইটি বিড় পুঁ আছে গোটিকিয়া কাঠি বড়িছে তো তা গোট কি ঘরে লেখি দেছি তো তাহা কেতে হয়ে যাও একুশ একুশ হয়ে যাচ্ছে না না এটার লক্ষ্য কর যে দুইটি বিড়া যেহেতু দুই বিড়া ঘরের দুই লেখিদলা গোটিকিয়া ঘরে এক বঞ্চি যেহেতু এক লখি যদি গোটিকিয়া যদি বঞ্চি থাকে দুইটা লেখি দিয়ে তো দুই তো দুই কোণ হয়ে কিন্তু যেত বেড়ে কুড়িটি কাঠি একজাটলি হোক কুড়িটি কাঠি হয়ে গলাপরে আউ গোটিকিয়া ঘরের কাঠি বঞ্চু না বুঝিপার জন্য তোম কথা সে লেখব কণ ଏଇଟା ପୁଣି କନଫ୍ୟୁଜରେ ସେ ପଡ଼ିଗଲା ବୁଝିପାରୁଛ ତ ଏହିସବୁ କନଫ୍ୟୁଜ୍କୁ ଦୂର କରିବା ପାଇଁ ତାକୁ ଆଉ କିଛି କରିବାକୁ ପଡ଼ିବ ବୋଲି ସେ ଚିନ୍ତା କଲା ସୁନ୍ର ପରିକଳ୍ପନା ଏବେ ଦେଖିବା ତ କିଛି ନାହିଁ କୁ ସୁନ୍ କୁହାଯାଏ ଏଣୁ କିଛି ନାହିଁ ବା ସୁନ ଲାଗି ସେମାନେ ଏଇ ସଂକେତକୁ ସୃଷ୍ଟି କଲି ଏହାର ନାମ ଦିଆଗଲା କ'ଣ ସୁନ୍ ଫଳରେ ପୂର୍ବକ ତ ଅସୁବିଧା ସବୁ ଦୂର ହୋଇଗଲା ଦେଖ এক কিছু নাই অর্থ সুন বসে দিয়ে গলা তো এইটির প্রোবলেম সলভ হয়ে গল আউ সংখ্যা লেখা বেড়ে মধ্যে ঘর টানার আবশ্যকতা না পড়িলা না সংখ্যা লিখন রুইটি সংখ্যা ব্যবহার হয়েছিল তাহা দুইটি ঘর বা দুইটি স্থানর সূচনা দিয়ে আমি মানে সমস্ত জাঁচে কিন্তু প্রত্যেকীয় স্থানর এক মূল্য বা মান রহিলা এণু এই ব্যৱস্থাটা স্থানীয় মান ব্যৱস্থা বুলি কোৱা গল যদি বিৰা চা বা বিৰা ঘৰৰে যিয়ে ৰ মূল্য অধিক হ'ব গোটকীয়া ঘৰে যিয়ে ৰৰ মূল্য গোটিকি হ'ব বিৰাঘৰে যিয়ে ৰৰ মূল্য বিৰা হৈ যাব গোটকীয়া ঘৰে যিয়ে ৰৰ মূল্য গোটিকি হৈ যাব এইপৰি ভাৱেৰে তাৰ স্থানীয় মান চব ব্যৱস্থা কৰলা এই ব্যৱস্থাৰে সংখ্যা লিখন প্ৰণালীৰ পূৰ্ণতা আনিব শুনৰ সৃষ্টি কৰা তুমি মানে জাতি চাৰিলো বৰ্তমান আম পাতি সংখ্যালিখন লাগি যোন সংকেতগুড়িক মিলা সেইগুক হ'ল ক' যে ৱান টু থ্ৰী ফ'ৰ ফাইভ চিক্স ছেভেন এইট নাইন জিৰ' বুজি গল এবি ত' আম গণিত অকৰে বা গণিতৰে আমাৰ কেতোটি অংক ৰ বা কেতো অংক ৰ দশটি অংক ৰ ସେ ଦଶଟି ଅଙ୍କକୁ ନେଇକି ନାହିଁ ଗଣିତର ସମସ୍ତ ଅସୁବିଧାକୁ ବା ସମସ୍ତ ଜଟିଳ ପ୍ରଶ୍ନକୁ ଆମେ ସମାଧାନ କରିଥାଉ ନେକ୍ସଟ୍ କ୍ଲାସ୍ରେ ପୁଣି ଆମେ ଆଲୋଚନା କରିବା ଅଙ୍କ ସଂଖ୍ୟା ଓ ଦଶମୀ ସଂଖ୍ୟା ବ୍ୟବସ୍ଥା କିପରି କରାଗଲା ଯେ ଅଙ୍କ ସଂଖ୍ୟା କେତୋଟି ଦଶମୀ ସଂଖ୍ୟା କେତୋଟି ତାକୁ ଟିକେ ଶେଷ କଲା ସେ ଆମେମାନେ ଭଲ ଭାବରେ ଆଲୋଚନା କରିବା ଭିଡ଼ିଓ ଗୁଡ଼ାକ ଛୋଟ କରିବାର କାରଣ ଏହାକି ପିଲାମାନେ ତୁମମାନେ ଭଲ ଭାବରେ ବୁଝିପାରିବ ଜିନିଷଟା ଆଉ ଲମ୍ବା ହୋଇଗଲେ ମଧ୍ୟ ତୁମେମାନେ ଦେଖିବା ପାଇଁ ପସନ୍ଦ କର ନାହିଁ ମୁଁ ମଧ୍ୟ ଜାଣିଛି ମୁଁ ମଧ୍ୟ ଗୋଟିଏ ଷ୍ଟୁଡ଼େଣ୍ଟ ଠିକ୍ ଅଛି ପିଲାମାନେ ମୁଁ ଆଶା କରୁଛି ତୁମେ ନିଶ୍ଚିନ୍ତ ଭାବରେ ସିଟ୍ଟିକୁ ବୁଝିଯାଇଥିବ ଭିଡ଼ିଓ ଯଦି ପସନ୍ଦ ଲାଗିଲା ଭିଡ଼ିଓଟିକୁ ଲାଇକ୍ କର ଆଉ ସାଙ୍ଗମାନଙ୍କ ପାଖକୁ ସେୟାର୍ କର পাখ তো সেয়ার বটনটি অ তা তো যদি যা লাগর সবসক্রাইব বটমটি অ তা দবাও পাখের ঘণ্টি বটনটি আসে অল নোটিফিকেসন ক্লিক করে দেব যেত আমি এইপরি ভিডিওগুলা অপলোড করবু না তোমার নিকটক আগে পৌঁছবো করে তো পদ দেখে নয় ভিডিওরে সেইপর তো তোমাদের মধ্যে বিদায় হয়ে ধন্যবাদ পিলা মানে